हाय गाइस, जय जगन्नाथ। केमती अछंती समस्ते? मु तो बहुत भलरे अच्छी। देखंतु आम एपटे वर्षा होउची। देखंतु वर्षा होउची। वर्षारे ओदा हवा ପାଇଁ मजा लागे ना। रास्ता पूरा फांका अछि। पिला स्कूल रु फेरुछंती। देखंतु केते जोर वर्षा होउची। ବର୍ଷାରେ ଓଦା ହେଇକି ଓଦା ହବାଟା ତା ନିଆରା ଅଲଗା ନୁହଁ ଗାଇସ୍? ଦେଖନ୍ତୁ ଭୟଙ୍କର ବର୍ଷା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଓଦା ହେଇକି ରେନିକୋଟ୍ ପିନ୍ଧିକି ସ୍କୁଲରୁ ଆସୁଛନ୍ତି। ଦେଖନ୍ତୁ ଗାଈ ଓଦା ହେଇକି ତାଙ୍କ ଗୋଠକୁ ଏବେ ଯିବ ଫେରିବ। ସିଏ ବି ଓଦା ହେଇଯାଇଛି ବିଚାରା ଗାଈ। ଆଉ ଗୋଟେ ଗାଈ ଦେଖନ୍ତୁ ଝୁଲି ଝୁଲି ଆସୁଛି। ବର୍ଷାରେ ଓଦା ହେଇଗଲି ରେ। ଜୋର ବର୍ଷା ପକଉଛି। ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଯଦି ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ଦେଖୁଛନ୍ତି କେମିତି ବର୍ଷା ହେଉଛି। ବାଏ।